ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦ୍ୱାଦଶ ରାଶିର ଦୈନିକ ଭାଗ୍ୟଫଳ ବିଷୟରେ। ଏହି ଦୈନିକ ରାଶିଫଳ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଏହି ଗ୍ରହ ନକ୍ଷତ୍ରଙ୍କ ଚଳନ ଆମ ଦୈନନ୍ଦିନ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ। ତେଣୁ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଦ୍ୱାଦଶ ରାଶିର ଦୈନିକ ଭାଗ୍ୟ ଫଳ ଜାଣିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ଦର୍ଶକ ବନ୍ଧୁ, ଆଜି ହେଉଛି 29 ଡିସେମ୍ବର 2023, ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା, ସକାଳ 8 ଘଣ୍ଟିକା 2 ମିନିଟ୍ ଗତେ ତୃତୀୟା। ଆଜି ହେଉଛି ପୁଷ୍ୟ ନକ୍ଷତ୍ର, ରାତ୍ର 3 ଘଣ୍ଟିକା 11 ମିନିଟ୍ ଗତେ ଅଶ୍ଳେଷା ନକ୍ଷତ୍ର। ଆଜି ହେଉଛି କର୍କଟ ଚନ୍ଦ୍ର ଅହୋରାତ୍ର। ଆଜିର ପର୍ବୋତ୍ସବ ଦାଣ୍ଡ ପହଁରା ଏବଂ ବାଟ ଓଷା। ଆଜିର ଶୁଭ ବେଳା ସକାଳ 7 ଘଣ୍ଟିକା 50 ମିନିଟ୍ ଠାରୁ ଦିନ 9 ଘଣ୍ଟିକା 59 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟିକା 21 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟିକା 14 ମିନିଟ୍। ଆଜିର ରାଶି ମାସ ଧନୁ, 14 ଦିନ। ଆଜିର ଘାତ ବାର ବିଛା, ଧନୁ ଏବଂ ମୀନ ରାଶିର। ଆଜି ପୋଟଳ ଖାଇବା ନିଷେଧ ଅଟେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିଲେ ଆଜିର ତିଥି, ରାଶି, ନକ୍ଷତ୍ର ବିଷୟରେ। ତାହେଲେ ଚାଲନ୍ତୁ ଏବେ ଆମେ ଜାଣିନେବା ଆଜିର ଦ୍ୱାଦଶ ରାଶିର ଦୈନିକ ଭାଗ୍ୟଫଳ ବିଷୟରେ। ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର, ପ୍ରତ୍ୟେକ ମାସର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆମର ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ପ୍ରଥମ ରାଶି ମେଷ ରାଶି ବିଷୟରେ ଆମେ ଆଜି ପ୍ରଥମେ ଜାଣିନେବା। ଆଜିର ପ୍ରଥମ ରାଶି ମେଷ ରାଶି। ମେଷ, ଆଜି ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। କୌଣସି କାନୁନ ମାମଲାରେ ଆଜି ଆପଣ ଖାସ୍ ଲୋକଙ୍କର ସାହାଯ୍ୟ ନେବେ। ଅଫିସର କୌଣସି କାମରେ ଆଜି ମଧ୍ୟ ଆପଣ ସହର ବାହାରକୁ ଯାଇପାରନ୍ତି। ଜଣେ ବନ୍ଧୁ ଆଜି ଆପଣଙ୍କ ସହିତ ଆପଣଙ୍କର ଭଲ ସମୟ ଅତିବାହିତ କରିବେ। ଆଜି ଆପଣଙ୍କ କାମ ନିର୍ଦ୍ଧାରିତ ସମୟରେ ପୂରା ହୋଇଯିବ। ଆପଣଙ୍କ କଥାକୁ ଆଜି ଲୋକେ ଗୁରୁତ୍ୱ ଦେଇ ଶୁଣିବେ। ପ୍ରିୟତମାଙ୍କ ସହିତ ଭଲ ସମ୍ବନ୍ଧ ଆଜି ସୃଷ୍ଟି ହେବ। ଆଜି ଭାବିଥିବା କାମ ଗୁଡ଼ିକ ଆପଣଙ୍କର ସବୁ ପୂରା ହୋଇଯିବ। ଦାୟିତ୍ୱ ଗ୍ରହଣ କରିବାରେ ବିମୁଖ ହୁଅନ୍ତୁ ନାହିଁ। ଆପଣଙ୍କର କାରବାର ଆଜି ବୃଦ୍ଧି ହେବ। ଏ ରହିଲା ଆଜିର ମେଷ ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ବୃଷ ରାଶି ବିଷୟରେ। ବୃଷ, ଆଜି ନିଜକୁ ଆପଣ ନିଜେ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ଆଜି ଭଲ ପରିଣାମ ମିଳିବ। ଇଞ୍ଜିନିୟରମାନଙ୍କୁ କୌଣସି ବଡ଼ କାମରେ ଆଜି ଧନ ଲାଭ ହେବ। ଛାତ୍ରଛାତ୍ରୀମାନେ କୌଣସି ନୂଆ କୋର୍ସରେ ଆଜି ଯୋଗ ଦେଇପାରନ୍ତି। କୌଣସି କାମରେ ଅଧିକ ପରିଶ୍ରମ କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ବନ୍ଧୁଠାରୁ କିଛି ଭଲ ଶିକ୍ଷା ଲାଭ କରିବେ। ବ୍ୟବସାୟ କାମରେ ଆଜି ଆପଣ ଦୂର ସ୍ଥାନକୁ ଯାଇପାରନ୍ତି। ଗାଡ଼ି କିଣିବା ଲାଗି ଆଜି ଆପଣଙ୍କର ଆଗ୍ରହ ବଢ଼ିପାରେ। ଆଜି କାରବାରରେ ଆପଣଙ୍କର ବିସ୍ତାର ହେବ। ଆଜି ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ବିବାହିତମାନେ ବାହାରକୁ ବୁଲିବାକୁ ଯିବାର ଯୋଜନା କରିବେ। ଏ ରହିଲା ବୃଷ ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ମିଥୁନ ରାଶି ବିଷୟରେ। ମିଥୁନ, ଆଜି ଆପଣଙ୍କ ଭିତରେ ଉଠିଥିବା କ୍ରୋଧକୁ ଠିକ୍ ଦିଶା ଦିଅନ୍ତୁ। କୌଣସି ବିଶେଷ କାର୍ଯ୍ୟରେ କରିଥିବା ପରିଶ୍ରମର ଫଳ ଆଜି ଆପଣଙ୍କୁ ନିଶ୍ଚୟ ମିଳିବ। ଜୀବନସାଥୀଙ୍କ ଠାରୁ ସକାରାତ୍ମକ ସଂକେତ ମିଳିବ। ଆଜି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ବହୁତ ଭଲ ରହିଛି। କ୍ୟାରିୟର ସମ୍ବନ୍ଧରେ ମଧ୍ୟ ଆଜି ଆପଣଙ୍କର ବଡ଼ ସଫଳତା ମିଳିପାରେ। ଆଜି ଅନ୍ୟମାନଙ୍କ ସହ। ଆପଣଙ୍କର ତାଳମେଳ ରହିବ। ବେପାରରେ ଆଜି ଆଶାଠୁ ଅଧିକ ଲାଭ ପାଇବେ। ଆଜି ବନ୍ଧୁ ଏବଂ ଭାଇଙ୍କର ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟରେ ପୁରୁଣା ବିବାଦ ସବୁ ସମାପ୍ତ ହୋଇଯିବ। କମ୍ପାନୀ ତରଫରୁ ବିଦେଶ ଯିବାକୁ ପଡ଼ିପାରେ। ଏ ରହିଲା ମିଥୁନ ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର କର୍କଟ ରାଶି ବିଷୟରେ। କର୍କଟ, ଆଜି ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। ଅନ୍ୟମାନଙ୍କର ଉତ୍ସାହ ଦେଖି ଆଜି ଆପଣ ଉତ୍ସାହିତ ହେବେ। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆଜି ସମ୍ମାନିତ ହୋଇପାରନ୍ତି। ପ୍ରତିଷ୍ଠିତ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ହେବ। ମହିଳାଙ୍କୁ ଆଜି ଅଚାନକ ଧନ ଲାଭ ହେବ। କିଛି ନୂଆ କରିବାର ଇଚ୍ଛା ଆଜି ଆପଣଙ୍କ ମନରେ ରହିପାରେ। କୌଣସି ବନ୍ଧୁଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁରତାରେ ପୂର୍ଣ୍ଣ ହୋଇ ରହିବ। କୌଣସି କଥାକୁ ନେଇ ଆପଣଙ୍କର କ୍ରୋଧ ବଢ଼ିବ। ଆପଣଙ୍କ ଧ୍ୟାନ ପରିବାର ଏବଂ ପଇସା ଦିଗରେ ଲାଗି ରହିବ। ଏ ରହିଲା ଆଜିର କର୍କଟ ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ସିଂହ ରାଶି ବିଷୟରେ। ସିଂହ, ଆଜି କୌଣସି ନିଜର ଲୋକଙ୍କ ଠାରୁ ଆପଣ ପଇସା ସମ୍ବନ୍ଧୀୟ ପରାମର୍ଶ ପାଇବେ। ବ୍ୟବସାୟିକ ଯାତ୍ରାରେ ବାହାରକୁ ଯାଇପାରନ୍ତି। ମହତ୍ତ୍ୱପୂର୍ଣ୍ଣ ଜିନିଷକୁ ଆୟତ୍ତ କରି ରଖନ୍ତୁ, ଫାଇଦା ହେବ। ଆପଣଙ୍କ ପୀଡ଼ା ଜୀବନସାଥୀଙ୍କ ସହିତ ବାଣ୍ଟନ୍ତୁ। ଆଜି ଆପଣ ନିଜର ଦୋଷ ତ୍ରୁଟି ସ୍ୱୀକାର କରିବେ। ବ୍ୟବସାୟରେ ନୂଆ ଗତି ଦେବାକୁ ବହୁତ ଚେଷ୍ଟା କରିବେ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଭଲ ଖବର ମିଳିପାରେ। ଆଜି ଘରେ ଆପଣ କୌଣସି ପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ପ୍ରତିଟି କ୍ଷେତ୍ରରେ ଭାଗ୍ୟର ସାଥ ମିଳିବ। ସନ୍ତାନ ସୁଖ ମଧ୍ୟ ଆଜି ଆପଣ ପାଇପାରନ୍ତି। ଏ ରହିଲା ଆଜିର ସିଂହ ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର କନ୍ୟା ରାଶି ବିଷୟରେ। କନ୍ୟା, ଆଜି ପରିବାର ସହିତ ଧର୍ମାନୁଷ୍ଠାନକୁ ଯାଆନ୍ତୁ, ଶୁଭ ହେବ। ଆପଣଙ୍କ ମନରେ ଆଜି ସକାରାତ୍ମକ ବିଚାର ଆସିବ। ଆପଣଙ୍କ ଯୋଜନାରେ ଆଜି ଲୋକଙ୍କୁ ସହମତ କରାଇ ନେବେ। ଅଫିସରେ ଆଜି କୌଣସି ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଆଜି କାହାରିକୁ କୌଣସି କଥା ଆପଣ ବୁଝାଇବାରେ ତ୍ରୁଟି ହୋଇପାରେ। ବେପାର ବିଷୟରେ ନୂଆ ନୂଆ ବିଚାର ଆସିବ। ଖାଦ୍ୟ ପାନୀୟ ପ୍ରତି ଟିକେ ସଚେତନ ହୋଇ ରୁହନ୍ତୁ। ଆପଣଙ୍କ ମନ ଆଜି କିଛି କହିବ ଆଉ ହୃଦୟ କିଛି କହିବ। ଆଜି ଆପଣଙ୍କର ତର୍କ ଶକ୍ତି ଅନ୍ୟମାନଙ୍କୁ ପସନ୍ଦ ହେବ। ଛାତ୍ରଙ୍କୁ ବଢ଼ିଆ ପରିଣାମ ମିଳିବ। ଏ ରହିଲା ଆଜିର କନ୍ୟା ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ତୁଳା ରାଶି ବିଷୟରେ। ତୁଳା, ଆଜି ଆପଣଙ୍କ ପାଖ ଆଖରେ ସୁଖଦ ଏବଂ ମଧୁର ବାତାବରଣ ରହିବ। ଘରେ ପୁଣ୍ୟ କାର୍ଯ୍ୟ କରିପାରନ୍ତି। ବ୍ୟବସାୟ ମାମଲାରେ ଯାତ୍ରା ଯିବା ପାଇଁ ଆଜି ଆପଣ କୌଣସି ଯୋଜନା କରିବେ। ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କ ଲାଗି ସଫଳତାର ଦିନଟି। ବହୁଦିନର ଅପେକ୍ଷା ପରେ ଆଜି ଆପଣଙ୍କୁ ଭଲ ସୁଯୋଗ ମିଳିପାରେ। ଚାକିରିଆଙ୍କର ଉନ୍ନତି ହେବ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ ରହିବ। ବନ୍ଧୁମାନଙ୍କ ସହ ବୁଲିବାକୁ ଯିବା ପାଇଁ ଆଜି ଆପଣ କୌଣସି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆଜି ଆପଣଙ୍କୁ ପୁରାପୁରି ସାଥ ଦେବ। ଆପଣଙ୍କ କୌତୁକିଆ ସହ ଅନ୍ୟମାନଙ୍କୁ ଖୁସି କରିବ। କୌଣସି କଥାକୁ ନେଇ ଆଜି ଆପଣ ଅଶାନ୍ତିରେ ଥିଲେ ସାଥୀଙ୍କୁ ଜଣାନ୍ତୁ, ମନ ହାଲକା ହେବ। ଏ ରହିଲା ତୁଳା ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ବିଛା ରାଶି ବିଷୟରେ। ବିଛା, ଆଜି ବ୍ୟବସାୟରେ ନୂଆ କାମ ଆରମ୍ଭ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଅଫିସରେ କୌଣସି ନୂଆ କାମର ଦାୟିତ୍ୱ ମଧ୍ୟ ମିଳିପାରେ। ଫିଲ୍ମ କଳାକାରଙ୍କୁ ବହୁତ ଭଲ ସୁଯୋଗ ମିଳିପାରେ। ପ୍ରେମ ସମ୍ବନ୍ଧରେ ଆଜି ଆପଣଙ୍କର ଗଭୀରତା ବୃଦ୍ଧି ହେବ। ସୁଖାଦ୍ୟ ଭୋଜନ କରିବାର ସମ୍ଭାବନା ରହିଛି। ଆଜି କାରବାର ବୃଦ୍ଧି ପାଇଁ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଆପଣଙ୍କ ବ୍ୟବହାରରେ ସକାରାତ୍ମକ ଆସିବ। ଫିଲ୍ମ ଉଦ୍ୟୋଗ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଆଜି ଭଲ ସୁଯୋଗ ମିଳିବ। ସମାଜରେ ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ମାତା ପିତାଙ୍କର ସାହାଯ୍ୟ ସହଯୋଗ ମିଳିବ। ଆଜି ପରିବାର ବର୍ଗ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଏ ରହିଲା ବିଛା ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିନେବା ଆଜିର ଧନୁ ରାଶି ବିଷୟରେ। ଧନୁ, ଆଜି ବ୍ୟବସାୟରେ ବିରୋଧୀମାନଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। ସଉଦା କରିବା ପୂର୍ବରୁ ଆପଣ ଟିକେ ଭାବିଚିନ୍ତି ଆଜି ଆଗକୁ ବଢ଼ନ୍ତୁ। ବନ୍ଧୁଙ୍କ ସହିତ କୌଣସି କଥାକୁ ନେଇ ଆପଣଙ୍କ ମଧ୍ୟରେ ମତଭେଦ ହୋଇପାରେ। ସ୍ୱାସ୍ଥ୍ୟରେ ଧ୍ୟାନ ରଖିବା ଦରକାର। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ବହୁତ ଭଲ ରହିଛି। ଆଜି ସକାରାତ୍ମକ ବିଚାର ଆପଣଙ୍କ କ୍ୟାରିୟରକୁ ନୂଆ ଦିଶା ଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଛାତ୍ରଛାତ୍ରୀମାନେ ଲେଖାପଢ଼ା ବ୍ୟତୀତ ଆଜି ଖେଳକୁଦରେ ଭାଗ ନେଇପାରନ୍ତି। ଆଜି ଭାଷା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ କାମ ମୁତାବକ ସବୁ ସମ୍ପନ୍ନ ହୋଇଯିବ। ଘରର ମାହୋଲ ମଧ୍ୟ ଖୁସିଭରା ହୋଇ ରହିବ। ଏ ରହିଲା ଧନୁରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ମକର ରାଶି ବିଷୟରେ। ମକର, ଆଜି କୌଣସି ବଡ଼ କମ୍ପାନୀରେ ଆପଣଙ୍କୁ ଚାକିରି ଲାଗି ପ୍ରସ୍ତାବ ପାଇବେ। ଅଫିସରେ ପାଖ ଆଖର ଲୋକଙ୍କ ସହିତ ଟିକେ ସାବଧାନ ରୁହନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଭଲ ସମ୍ପଦ ଆଜି ବଜାୟ ରଖନ୍ତୁ। ଆଜି କୌଣସି ବିଶେଷ କାମରେ ପରିବାର ଲୋକଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ରାଜନୀତିରେ ମନ ଚାହୁଁଥିବା ପଦ ଆଜି ଆପଣଙ୍କୁ ମିଳିବ। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ଆଜି ବ୍ୟବସାୟରେ ନୂଆ ପ୍ରସ୍ତାବ ଉପରେ ଟିକେ ବିଚାର କରିବେ। ଅନୁଭବୀ ବ୍ୟକ୍ତିଙ୍କ ମତ ଆପଣଙ୍କ ଲାଗି ଆଜି ଲାଭପ୍ରଦ ହୋଇପାରେ। ପିଲାମାନଙ୍କ ସଫଳତାରେ ଆଜି ଆପଣ ଗର୍ବ ଅନୁଭବ କରିବେ। ଏ ରହିଲା ମକର ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର କୁମ୍ଭ ରାଶି ବିଷୟରେ। କୁମ୍ଭ, ଆଜି ଅଫିସରେ ମାହୋଲ ଆପଣଙ୍କର ଠିକଠାକ୍ ରହିବ। ସିନିୟରଙ୍କ ସହିତ କୌଣସି ବିଷୟ ଉପରେ ଆଜି ଆପଣ କଥାବାର୍ତ୍ତା ହେବେ। ବେପାରୀ ବର୍ଗଙ୍କୁ ଧନ ଲାଭର ସୁବର୍ଣ୍ଣ ସୁଯୋଗ ମିଳିବ। ଘରେ ଖୁସିର ମାହୋଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଆଜି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଲାଗି ବହୁତ ଜିନିଷ ଆଜି ଲାଭପ୍ରଦ ହେବ। ଜୀବନସାଥୀଙ୍କର ପୁରା ସାହାଯ୍ୟ ସହଯୋଗ ମିଳିବ। ଘରୋଇ ଚାକିରି କରୁଥିବା ଲୋକଙ୍କୁ ଆଜି ନୂଆ ପ୍ରୋଜେକ୍ଟ ମିଳିପାରେ। ଆଜି ବ୍ୟବସାୟରେ ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବ। ପାରିବାରିକ ମାମଲାରେ ବଡ଼ ଫଇସଲା ନେଇପାରନ୍ତି। ପ୍ରେମ ପ୍ରସଙ୍ଗ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ଏ ରହିଲା କୁମ୍ଭ ରାଶି ବିଷୟରେ। ଏବେ ଚାଲନ୍ତୁ ଜାଣିବା ଆଜିର ମୀନ ରାଶି ବିଷୟରେ। ମୀନ, ଆଜି କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ଲାଗି ଦିନଟି ବହୁତ ଭଲ ରହିବ। ଅଧିକାରୀ ବର୍ଗଙ୍କ ସହିତ ମେଳମେଳାପ ବଢ଼ିବ। ଅଚାନକ ଆଜି ଆପଣଙ୍କର ଧନ ଲାଭ ହେବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଆଜି ଉର୍ଜାବାନ ବଜାୟ ରହିବ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ଆଜି ଆପଣ ବୁଲିବାକୁ ଯାଇପାରନ୍ତି। ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବାକୁ ଆଜି ଆପଣ ଚେଷ୍ଟା କରିବେ। ଅଫିସରେ ନିଜର ମତ ରଖିବାରେ ମଧ୍ୟ ସଫଳ ହେବେ। ଶିକ୍ଷାର୍ଥୀଙ୍କୁ କ୍ୟାରିୟର ସମ୍ବନ୍ଧରେ ଆଜି ଶୁଭ ସୂଚନା ମିଳିବ। ଆଜି ଆପଣ ଛୋଟିଆ ନିଷ୍ପତ୍ତିରୁ ବଡ଼ ଫାଇଦା ପାଇପାରନ୍ତି। ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା ରହିଛି। ବ୍ୟବସାୟ ବଢ଼ାଇବାରେ ସଫଳ ହେବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଦ୍ୱାଦଶ ରାଶିର ଦୈନିକ ଭାଗ୍ୟଫଳ ବିଷୟରେ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।